ଆଜି ଆମେ ଯାଇଥିଲୁ ଟିକେଟ୍ କରିବା ପାଇଁ, ରେଲୱେ ଟିକେଟ୍। ଆମ ବହୁତ ଭାଇମାନେ ଜାଣିନଥିବେ, ଆମ ଜଗତସିଂହପୁରରେ ବି ଗୋଟେ ରେଲୱେ ଟିକେଟ୍ କରିବା ପାଇଁ ଗୋଟେ ସୁବିଧା ରଖିଛନ୍ତି କି ଆପଣ ମାନେ ମାନେ ଏଠି ଷ୍ଟେସନ୍ ତ ନାହିଁ, କିନ୍ତୁ ଆପଣମାନେ ଯାଇ ରେଲୱେ ଟିକେଟ୍ ଏଠି କରିପାରିବେ। ଯେଉଁ ମାନେ ଷ୍ଟେସନ୍ ଆପଣ ଯାଇକି ଯେମିତି ଟିକେଟ୍ କରୁଛନ୍ତି, ସେମ୍ ପ୍ରୋସିଜର୍ ଏଠି ଆପ୍ଲିକେସନ୍ ଦେଇ ଆପଣ ଯେଉଁ ଟ୍ରେନରେ ଯିବାକୁ ଚାହାନ୍ତି, ସେମ୍ ଯାଇ ଆପଣ ଦେଖିପାରୁଥିବେ। ଏଇଠି ଆମର ଟିକେଟ୍ କେନ୍ଦ୍ର ଏଠି ହେବ। ରେଲୱେ ଟିକେଟ୍ ଆପଣ ଏଇଠି କରିପାରିବେ। ଏଠୁ ଯାଇ ଆପଣ ଯାହା ସେମ୍ ଷ୍ଟେସନରେ ଯେମିତି ଆପଣ ଆପ୍ଲିକେସନ୍ ନେଇକି ଆପଣ ଟିକେଟ୍ କରୁଛନ୍ତି, ସେମିତି ଟିକେଟ୍ କରିପାରିବେ। ଆଜି ଆମେ ଆସିଥିଲୁ, ଟିକେ ପହଞ୍ଚିବାର ଲେଟ୍ ହେଇଗଲା, ସେଥିପାଇଁ ବହୁତ ଲମ୍ବା ଲାଇନ୍ ଏଠି। ରାତି 2ଟା 3ଟାରୁ ଲୋକ ଆସିକି ଲାଇନ୍ ଦେଉଛନ୍ତି। ଦେଖୁଥିବେ, ଆମର ନମ୍ବର 9ରେ ପଡ଼ିଲା, ତଥାପି ବି ଆମେ ଟିକେଟ୍ କରିପାରିଲୁନି। କରିପାରିଲୁନି କ'ଣ, ତଥାପି ଆମେ ଟ୍ରାଏ ବି ବହୁତ କରିଛୁ। ଲାଇନ୍ରେ ବି ଛିଡ଼ା ହେଲୁ ଯାଇକି। ଆଉ ସେଠୁ ଛିଡ଼ା ହେଇସାରିଲା ପରେ ସିଏ ଭିତରେ ଯେଉଁ ଭାଇ ଥିଲେ ଟିକେଟ୍ କାଉଣ୍ଟରରେ, ସିଏ ବି ଆମକୁ ବହୁତ ଚେଷ୍ଟା କରିଛନ୍ତି କି ନାଇଁ, ଟିକେଟ୍ କରିକି ଦେବେ ବୋଲି। ତଥାପି ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ନାଇଁ ଭାଇ, କରିଦିଅନ୍ତୁ ବୋଲି। ଫାଷ୍ଟ ତ ସେ ମନା କରୁଥିଲେ, ତଥାପି ଆମ ପାଇଁ ସିଏ ଟ୍ରାଏ କଲେ, କିନ୍ତୁ ଟିକେଟ୍ ହେଇପାରିଲାନି। ଆଉ ଏବେ ଆମେ ଯାଉଛୁ।